ଜିଲ୍ଲାର ବଜାରରେ ଇନ୍ସପେକ୍ଟର ବିକ୍ରମ ସିଂହ ରାଜତ୍ୱ ଚଳାଉଥିଲେ। ଲୋକେ ତାଙ୍କୁ ଭୟ କରୁଥିଲେ। ସେ ପ୍ରତିଦିନ ବଜାରରେ ଘୁରି ଟଙ୍କା ଆଦାୟ କରୁଥିଲେ। କେହି ବିରୋଧ କରୁନଥିଲା। କିନ୍ତୁ ପରଦିନ ଜିଲ୍ଲା କଲେକ୍ଟରେଟ୍ ମିଟିଂରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଅର୍ଜୁନ ନିଜର ପରିଚୟ ଦେଲେ। ସେ ନୂତନ ଜିଲ୍ଲାଧିକାରୀ। ହଠାତ୍ ଗୋटे ନୂଆ ଚା ଠେଲା ଲଗାଇ ଅର୍ଜୁନ ଆସିଲା। ସେ କାହାକୁ ଭୟ କରୁନଥିଲା। ବିକ୍ରମ ଆସିଲେ ମଧ୍ୟ ସେ ତାଙ୍କୁ ଚା ଦେଇ ସାଧାରଣ ଭାବେ କଥା ହେଉଥିଲା। ଲୋକଙ୍କ ଦୁଃଖ କଷ୍ଟ ଶୁଣି ଡାଏରୀରେ ଲେଖୁଥିଲା। ବିକ୍ରମ ରାଗି ତାର ଠେଲା ଭାଙ୍ଗିଦେଲେ। ସେ ବିକ୍ରମଙ୍କ ଅନ୍ୟାୟର ତଦନ୍ତ ଆଦେଶ ଦେଲେ ଓ ତାଙ୍କୁ ପଦରୁ ହଟାଇ ଦେଲେ। ବଜାରର ଲୋକେ ପ୍ରଥମ ଥର ପାଇଁ ନିଶ୍ୱାସ ନେଲେ। ଅର୍ଜୁନ ଗୁଡ୍ଡୁକୁ ନୂଆ ଠେଲା ଦେଇ କହିଲେ, ଚା ସହିତ ଲୋକଙ୍କ କଥା ମଧ୍ୟ ଶୁଣିବ। ଶିକ୍ଷା, କେବେ ବି କାହାକୁ ତାର ବାହ୍ୟ ରୂପ ଦେଖି ଛୋଟ କରି ନଜରେ ନ ଚାହିଁବ। ସାଧାରଣ ଦେଖାଯାଉଥିବା ବ୍ୟକ୍ତି ବହୁତ ବଡ଼ ପରିବର୍ତ୍ତନ ଆଣିପାରେ।